ଯେଉଁ ଦାବି କି ତିନିଟି ଦାବି ଅଛି। ଗୋଟିଏ ଦାବି ହେଲା ଛଅ ବର୍ଷ ଯେଉଁ ଏସ୍ ଏସ୍ ଥିଲା ସେଟାକୁ ଉଠାଇ ଦିଅନ୍ତୁ ଏବଂ ଆମଟା ଛଅଟି ଇନକ୍ରିମେଣ୍ଟ ଦିଅନ୍ତୁ। ଏକ ନମ୍ବର ଦାବି ହେଲା। ଦୁଇଟା ଦାବି ହେଲା ନୂଆ ପେନ୍ସନ୍ ମୁଁ ଫୁଲାସନ୍ ଆଉ ପୁରୁଣା ପେନ୍ସନ୍ ଗୋ ହେସନ୍। ବୋଲେ ପୁରୁଣା ପେନ୍ସନ୍ ପାଇଲେ ଆମେ ବେଶୀ ଟଙ୍କା ପାଇମୁ, ଆମର ଛୁଆ ପିଲାମାନେ ଠିକ୍ ହିସାବରେ ରଖିପାରମୁ, ଆର୍ ନୂଆ ପେନ୍ସନ୍ ଦିଏ ଆମେ ଖାଇବା ଲାଗି ମୁଠେଇ ପାରିପାରୁ, ଆମର ଛୁଆମାନଙ୍କେ ପେଣ୍ଟ ସାର୍ଟ ବି ଗୋଟେ ଘିନି ଦେଇଦେବାରୁ। ସେଥିଲାଗି ଆମର ଶିକ୍ଷକ ଭାଇ ଭଉଣୀମାନେ ଅଛି ଏ ରାସ୍ତାକୁ ଉଲେଇଛନ୍, ଏ ଦାବିମାନେ ପୂରଣ ନି କରବାର ନି କଲେ ମୁଇଁ ପାଇଲ ମୋତେ ରାମଚନ୍ଦ୍ର ପଢ଼େଇଛନ୍, ମୁଇଁ ଦେଇକରି ମୁଁ ରାମଚନ୍ଦ୍ରକୁ କହିବି, ତାପରେ ସେ ତାଙ୍କର ସଦଳ ବଳ ଧରିକରି ଆସିକରି ଏଇଟା ଧ୍ୱଂସ କରିଦେବେ।